ଆମ ପର୍ବପର୍ବାଣି ଓ ପିଠାପଣା ସବୁଠୁ ନିଆରା, କାରଣ ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଆଉ ସେଥିମଧ୍ୟରୁ ପ୍ରଥମାଷ୍ଟମୀ ଅନ୍ୟତମ। ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା। ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ହୋଇଥାଏ, ଦେହ ପାଇଁ ବି ସେତିକି ହିତକର। ଆଉ ଆମ ପର୍ବପର୍ବାଣି ପଛରେ କିଛି ନା କିଛି ରିଜିନ୍ ଗୋଟେ ଲୁଚିକି ରହିଥାଏ, କାରଣ ଶୀତ ଦିନ ଆରମ୍ଭରେ ପିଲାମାନଙ୍କର ଇମ୍ୟୁନିଟି ପାୱାର ସାଧାରଣତଃ କମ୍ ରହିଥାଏ। ଆଉ ସେଇ ଇମ୍ୟୁନିଟିକି ଟିକେ ବଢ଼ାଇବା ପାଇଁ ଏଇ ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ଗୋଟେ ଇମ୍ୟୁନିଟି ବୁଷ୍ଟର କାମ ଦେଇଥାଏ। ଆଉ ବଡ଼ ଝିଅ ପୁଅମାନେ ତ ସାଧାରଣତଃ ସେମାନଙ୍କର ମାନେ सोने पे सुहागा। ପ୍ରଥମାଷ୍ଟମୀ ନୂଆ ଡ୍ରେସ୍ ପିନ୍ଧିବେ, ପିଠା ଖାଇବେ ଆଉ ବଡ଼ ଲୋକମାନଙ୍କୁ ପ୍ରଣାମ କରିବେ। ଏହିସବୁ ପରମ୍ପରାକୁ ନେଇ ଆମ ପ୍ରଥମାଷ୍ଟମୀଟି ପାଳିତ ହୋଇଥାଏ। ତାହେଲେ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଏଣ୍ଡୁରି ପିଠା। ଆଉ ମୁଁ ଏଇ ଏଣ୍ଡୁରି ପିଠାଟା ସାଧାରଣତଃ ମାଣ୍ଡିଆରେ ପ୍ରସ୍ତୁତ କରିଛି। ଏଇଟା ଗୋଟେ ନୂଆ ଟୁଇଷ୍ଟ ଦେଇଛି। ଆପଣ ଚାଉଳ, ସାଧାରଣତଃ ଆମର ଘରମାନଙ୍କରେ ଚାଉଳ ଆଉ ବିରିରେ ବନିଥାଏ। ମୁଁ ଟିକେ ମାଣ୍ଡିଆ ଏଥିରେ ଆଡ଼୍ କରିଛି, ଯେଉଁଟାକି ଏଇ ହେଲ୍ଦି ପିଠାଟିକୁ ଆଉ ଟିକେ ସୁପର ହେଲ୍ଦି କରିବା ପାଇଁ। ଏଇ ଭିଡ଼ିଓଟି ଯଦି ଆପଣ ଭଲ ଭାବରେ ଦେଖିନେବେ, ତାହେଲେ ଆପଣ ଯଦି ପିଠା ବନେଇ ନ ପାରୁଥିବେ ନା, ବଢ଼ିଆ ସେ ବନେଇବା ଶିଖିଯିବେ। ଏଥିରେ ମୁଁ ସବୁ ଜିନିଷ ପରଫେକ୍ଟଲି ନେଇଛି ଆଉ ତା'ର ମେଜରମେଣ୍ଟ ଆଉ କ୍ୱାଣ୍ଟିଟି ସବୁ ମୁଁ ଏଥିରେ ମାନେ ଗୋଟି ଗୋଟି କରି ଦେଖେଇଛି। ତାହେଲେ ଆସନ୍ତୁ ଆମେ ଲାଗି ପଡ଼ିବା ପିଠା ପ୍ରସ୍ତୁତି ପାଇଁ। ପ୍ରଥମେ ମୁଁ କଦଳୀ ପତ୍ରକୁ, ସରି, ହଳଦୀ ପତ୍ରକୁ ଭଲ ଭାବରେ ଧୋଇ ଧାଇ ସଫା କରିନେଲି। ତାକୁ ଦେଖିବେ, ଟିକେ ବାଲି ଫାଲି ଲାଗିଥାଏ ହଳଦୀ ପତ୍ରରେ। ତାକୁ ଭଲ ଭାବରେ ଆପଣ ଧୋଇ ନେବେ ଆଉ ପାଣି ନିଗାଡ଼ିକିରି ତାକୁ ରଖିନେବେ। ଆଉ ମୁଁ ଏଇ ଯେଉଁ ବିରି ଆଉ ଚାଉଳ, ବିରି ଗୋଟେ କପ୍ ଆଉ ଚାଉଳ ଗୋଟେ କପ୍ ନେଇଛି। ଆଉ ବିରିକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ମୁଁ ଏଠି ଦେଶୀ ମାନେ ଗାଁର ବିରିଟା ନେଇଛି। ଏଇଟା ଟିକେ ଭଲ ମାନେ ଫୁଲିଥାଏ ପିଠାଟା। ଆପଣ ଆଜିକାଲି କିଣା ବିରି ବି ବହୁତ ମିଳିଯାଉଛି। ଯେଉଁଟା ବି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ୟୁଜ୍ କରିପାରିବେ। ତାପରେ ବିରି ଚାଉଳକୁ ବାଟି ନେଲି। ଟିକେ ବାଟିବାଟା ବହଳିଆ କରିବେ, ପାଣିଆ କରିଦେବେନି, କାରଣ ଏଣ୍ଡୁରି ପିଠାଟା ଟିକେ ବହଳିଆ ଆଣ ଦରକାର। ଯେଉଁ କପ୍ରେ ମୁଁ ବିରି ଆଉ ଚାଉଳ ନେଇଥିଲି, ଆଉ ସେଇ କପ୍ରେ ଗୋଟେ କପ୍ ମାଣ୍ଡିଆ ପାଉଡ଼ର ମୁଁ ଦେଇଛି। ମାଣ୍ଡିଆ ପାଉଡ଼ର ସାଧାରଣତଃ ମାର୍କେଟ ମାନଙ୍କରେ ମିଳିଯାଉଛି। ଆଉ ଆପଣ ଯଦି ଘରେ ବି ପ୍ରସ୍ତୁତ କରିବେ, ମାଣ୍ଡିଆ କିଣିକିରି ପାଉଡ଼ର ବି ପ୍ରସ୍ତୁତ କରିପାରିବେ। ତାକୁ ମୁଁ ଭଲ ଭାବରେ ଏଇଭଳିଆ ବହଳିଆ ବହଳିଆ କରିକି ମିକ୍ସ କରିନେଲି ଆଉ ତାକୁ ଓଭରନାଇଟ୍ ଫର୍ମେଣ୍ଟେସନ୍ ପାଇଁ ରଖିଦେଇଛି। ଆଉ ଏଠି ମୁଁ ଗୋଟିଏ ନଡ଼ିଆକୁ କୋରି ନେଇଛି। ଗୋଟିଏ ନଡ଼ିଆକୁ କୋରିକି ତା ଦେହରେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ ପାଇଁ ମୁଁ 150 ଗ୍ରାମ ଖଣ୍ଡେ ଗୁଡ଼ ନେଇଛି। ଆଉ ସାଧାରଣତଃ ଏଣ୍ଡୁରି ପିଠାର ପୁରଟା ଗୁଡ଼ରେ ହିଁ ପ୍ରସ୍ତୁତ କଲେ ଭଲ ଲାଗିଥାଏ। ଆପଣ ଯଦି ଗୁଡ଼ ନ ଦେବେ, ଚିନିରେ ବି ପ୍ରସ୍ତୁତ କରିପାରିବେ। ଗୁଡ଼ ଟିକେ ବେଶୀ ରହିଲେ ପିଠାଟା ଭଲ ମିଠା ଲାଗିଥାଏ। ତେଣୁ ଗୁଡ଼ ଆପଣ 150ରୁ 200 ଗ୍ରାମ ଭିତରେ ଦେଇପାରିବେ। ନହେଲେ ଯେଉଁ କପ୍ରେ ଆପଣ ନେଇଛନ୍ତି ବିରି ଆଉ ଚାଉଳ ମାପିକିରି, ସେଇଥିରେ ଅଧା କପ୍ ଉପରକୁ ଟିକେ ଦେବେ। ଆଉ ଗୋଟେ ନଡ଼ିଆ ନେଇଥିଲି, ଆଉ ତାକୁ ପକାଇକିରି ଭଲ ଭାବରେ ଗୁଡ଼କୁ ଆଗ ପକାଇଦେଲି। ତାପରେ ଟିକେ ସେ ପତଳା ହେଇ ମେଲ୍ଟ ହେଇ ଆସିଲା ବେଳେ କୋରିକି ରଖିଥିବା ନଡ଼ିଆକୁ ବି ତା ଦେହରେ ଆଡ଼୍ କରିନେଲି। ଆଉ ଏଠି ମୁଁ ରଖିଛି କିଛି ଗୋଲମରିଚ 15ରୁ 20ଟା ଆଉ ଗୁଜୁରାତି ତିନିଟା। ଗୋଲମରିଚ ଆଉ ଗୁଜୁରାତିକୁ ଭଲ ଭାବରେ ପାଉଡ଼ର କରିନେଇଛି ଆଉ ତାକୁ ତା ଦେହରେ ଆମର ଭାଜିକି ରଖିଥିବା ପୁର ଭିତରେ ଆଡ଼୍ କରିଦେବା। ଗୋଲମରିଚ ଟିକେ ଅଧିକ ନେବେ, କାରଣ ଟିକେ ଗୋଲମରିଚଟା ମାନେ ଶୀତ ଦିନ ପାଇଁ ଦେହ ପାଇଁ ବହୁତ ଭଲ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଆଉ ତାପରେ ପୁରଟିକୁ ଆପଣ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏଇଭଳିଆ ଯେମିତି ନଡ଼ିଆରୁ ପାଣି ସବୁ ମରିଯିବ। ମୁଁ ଟିକେ ସମୟ କଭର୍ କରିଦେଇଛି, କାରଣ ତା'ର ବାସ୍ନାଟା ତା ଭିତରେ ଟିକେ ଭଲ ଭାବରେ ରହିଯିବା ପାଇଁ। ତାପରେ ଏପଟେ ମୁଁ ରାତିରେ ଯେଉଁ ଓଭରନାଇଟ୍ ରଖିଥିଲି ଆମର ପିଠଉର ପିଠଉଟିକୁ, ଦେଖନ୍ତୁ, ଏଇଭଳିଆ ଫୁଲି ଯାଇଛି। ଆଉ ତା ଦେହରେ ମୁଁ ଏଇ ଚାମଚରେ ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ପାଣି ଦେବାରେ ଜମା ହଡ଼ବଡ଼ି କରିବେନି, ପାଣି ଦେଖିକି ଦେବେ। ବ୍ୟାଟରଟା ଟିକେ ଇଡ଼ଲି ଠାରୁ ମାନେ କାଠୁଆ ରହିବ। ପତଳା ବ୍ୟାଟର ହେଲେ ପତ୍ରରେ ଆମର ରହିବନି, ବୋହିଯିବ ପିଠା, ତେଣୁ ଭଲ ହେବନି। ତେଣୁ ବହଳିଆ ଟିକେ ରଖିବେ ଆପଣ ବ୍ୟାଟରକୁ। ତାପରେ ହଳଦୀ ପତ୍ର ଧୋଇ ନେଇଛି। ତା ଦେହରେ ଆମେ ଗୋଟେ ଗୋଟେ ଚାମଚ ଏଇଭଳିଆ ବ୍ୟାଟରକୁ ଦେବା। ତାକୁ ଏମିତି ସବୁ ଫେଲେଇ, ଲମ୍ବା ଭାବରେ ଫେଲେଇ ନେବା। ତା ଦେହରେ ଆମେ ପୁର ଯେଉଁ ଭାଜିକି ରଖିଛେ, ତାକୁ ଆଡ଼୍ ମାନେ ଦେବା ତା ମଝିରେ ଏମିତି ଚାମଚ ଚାମଚ କରି, ମାନେ ଏ ଏଣ୍ଡରୁ ସେ ଏଣ୍ଡରେ ଦି ଏଣ୍ଡ ଯାଏ ଲମ୍ବେଇକିରି ପୁର ଦେଇଦେବା। କାରଣ ଏଇଟା ଯେହେତୁ ପିଠାରେ ଆଉ କିଛି ନାହିଁ, ଖାଲି ମାନେ ବିରି ଆଉ ଚାଉଳ ମାଣ୍ଡିଆ, ଏଇଟା ପୁର ହିଁ ତା'ର ଟେଷ୍ଟଟାକୁ ବଢ଼େଇବ। ତେଣୁ ପୁରକୁ ଭଲ ଭାବରେ ଲମ୍ବା ଭାବରେ ଦେଇ ଦେଇ ତାକୁ ଏଇଭଳିଆ ମାନେ ହାତରେ ଦବେଇ ଦେବା, ଯେମିତି ପତ୍ରରେ ପିଠାଟା ପୁରା ପ୍ରେସ୍ ହେଇକିରି ରହିବ ଲମ୍ବା ଲମ୍ବା ହେଇକିରି। ଆମର ଏଣ୍ଡୁରି ପିଠା ଯେମିତି ପତ୍ରରେ କଭର୍ ହେଇକି ରୁହେ, ସେଇଭଳିଆ ରହିବ। ଏଇ ସମୟରେ ଟିକେ ଆପଣ ମାନେ ସତର୍କ ରହିବେ, ବୋହି ବୁହା ଯିବ ପତଳା। ଆଣ ଯଦି ଆପଣ କରିଥିବେ, ତାକୁ ମାନେ କେୟାରଫୁଲି କରିବେ। ଏଇଭଳିଆ ମାନେ ହାଲକା ହାଲକା ହାତରେ ଏମିତି ଦବେଇ ଦବେଇକିରି ତାକୁ ପ୍ରେସ୍ କରିଦେଲେ ସେ ତା'ର ମାନେ ଓସାରରେ ଟିକେ ଫେଲିଯିବ, ଯାହାଫଳରେ କି ମାନେ ଦି ଏଣ୍ଡରେ ଆଉ ପିଠାଟା ବୋହିବନି। ଏଇଭଳିଆ ମୁଁ ଇଡ଼ଲି ଛାଞ୍ଚରେ ପାଣି ଆଗ ବସେଇ ଦେଇଥିଲି, ଆଉ ମାନେ ପ୍ରି ହିଟ୍ ହେଇଗଲା ପରେ ତା ଦେହରେ ତିନିଟା ଯାକ ଥାକରେ ଏଇଭଳିଆ ପିଠା ଗୁଡ଼ିକ ସବୁ ଦେଇକିରି ତାପରେ ତାକୁ ମୁଁ କଭର୍ କରିନେଲି। ଆପଣ ଯଦି ଅଲଗା ଯଦି ପିଠଉର ଗୋଟେ ବସନ୍ତି ଅଥାର ହାଣ୍ଡି ଭଳିଆ ମାନେ ଡିସ୍ ଫିସ୍ ଥିବ, ତା ଦେହରେ ବି ବସେଇଦେବେ, ବସେଇକିରି କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ, ସେଇ ହିସାବରେ କରିବେ। ତାପରେ 15 ମିନିଟ୍ ପରେ ଆମର ପିଠା ପ୍ରସ୍ତୁତ ହେଇଯିବ। ଯେହେତୁ ମୁଁ ଏଠି ମାଣ୍ଡିଆ ଆଡ଼୍ କରିଛି, ମାଣ୍ଡିଆଟା ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ଏଣ୍ଡୁରି ପିଠା। ଆପଣ ବି ପ୍ରସ୍ତୁତ କରନ୍ତୁ। ଆଉ ମୋର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଘରେ ବି ଆପଣ ପ୍ରସ୍ତୁତ କରିବେ। ଯଦି ଆପଣଙ୍କର ଭଲ ବନିବ, ମାନେ ଆପଣ ସାଟିସ୍ଫାଏଡ଼୍ ହେବେ, ତାହେଲେ ମୋର ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସେୟାର କରିଦେବେ। ଆଉ ପିଲାମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ହେଇଥାଏ। ଆଉ ମାର୍ଗଶିର ମାସ ସକାଳଟା ଆଉ ଏଇ ଏଣ୍ଡୁରି ପିଠାରେ ମାନେ ଘରଟା ପୁରା ହଳଦୀ ପତ୍ର ଆଉ ଏଣ୍ଡୁରିର ବାସ୍ନାରେ ପୁରା ମହକି ଉଠେ। ଏଇଟା ଆମର ଟ୍ରାଡ଼ିସନ୍ ଗୋଟେ, ଯେଉଁଟାକି ମାନେ ତେଲ ମସଲା ବିହୀନ ବହୁତ ଗୋଟେ ହେଲ୍ଦି ଖାଇବା। ଆମେ ନିଜେ ପ୍ରସ୍ତୁତ କରିବା, ସମସ୍ତଙ୍କୁ ଖୋଇବା।